ସାମ୍ବାଦିକ ମାନଙ୍କୁ ଆକ୍ରମଣ କରାଯାଉଛି, ବଡ଼ ବଡ଼ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି। ସେଥିପାଇଁ ଆଜି ରାଜ୍ୟ ୱେବ୍ ମିଡ଼ିଆ ରାଜ୍ୟପାଳଙ୍କୁ ଭେଟିଛି, ବିଭିନ୍ନ ପ୍ରକାରର ଦାବି ଡିଜିଟାଲ ମିଡ଼ିଆ ଭେଟିଛି, ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ରାଜ୍ୟପାଳଙ୍କୁ ଦେଇଛନ୍ତି, ଭଲ କରିଛନ୍ତି। ସେଟା ଗୋଟେ ନ୍ୟୁଜ୍ ଆକାରରେ ଲୋକଲୋଚନକୁ ଆସିବ, କିନ୍ତୁ ଗୋଟେ ଘୋର ଅନ୍ୟାୟ କରାହେଉଛି। ଆଡମିନିଷ୍ଟ୍ରେସନ୍ କ'ଣ କରୁଛି? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ହୋମ୍ ସେକ୍ରେଟାରୀ କ'ଣ କରୁଛନ୍ତି? ଡିଜି ପୋଲିସ କ'ଣ କରୁଛନ୍ତି? ମିଡ଼ିଆମାନଙ୍କୁ ଚାରିଆଡ଼େ ଆଟାକ୍ କରାହେଉଛି। ଗୋଟେ ଅତି ଅନ୍ୟାୟ କରାଯାଉଛି। ସେମାନେ ଜୀବନକୁ ଖାତିର ନକରି ଚାରିଆଡ଼େ ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆଜି କରୋନାଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଯଦି ଅଗ୍ରଗତି କରୁଛି ମିଡ଼ିଆ ଭାଇମାନଙ୍କ ପାଇଁ, ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱର, ଆମେ ଚାରିଆଡ଼େ ତାଙ୍କ ପ୍ରତି ଯେଉଁ ଭଳିଆ ଅତ୍ୟାଚାର କରାଯାଉଛି, ଆଟାକ୍ କରାଯାଉଛି, ମୁଁ ଦୃଢ଼ ଭାବେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ବୋଲ୍ଡ ଷ୍ଟେପ୍ ନିଅନ୍ତୁ, ଆରେଷ୍ଟ କରି ଜେଲକୁ ପଠାନ୍ତୁ। ତାହେଲେ ଅନ୍ୟମାନଙ୍କର ଭୟ ହେବ ଏବଂ ସାମ୍ବାଦିକମାନଙ୍କର ଉତ୍ସାହ ବଢ଼ିବ, ତଥ୍ୟ ସଂଗ୍ରହ କରିବା ପାଇଁ, କାମ କରିବା ପାଇଁ ଆଗ୍ରହ ବଢ଼ିବ। ଡିଜିଟାଲ ମିଡ଼ିଆ ସବୁଠୁ ଆଗରେ ବର୍ତ୍ତମାନ ଅଛି, କ'ଣ କ'ଣ ନିୟମ ଆସିବା ଦରକାର? ଏପର୍ଯ୍ୟନ୍ତ ସେମିତି କିଛି ଆସିବନି। ନିୟମ ଆସିନି। ନିୟମ ତ ନୁହଁ କାହାକୁ ଗୋଟେ ଆଟାକ୍ କରିବା, ନିୟମ ତ ନୁହଁ ଗୋଟେ ମିଡ଼ିଆ ଭାଇକୁ କେଉଁଠି ଗୋଟେ ବାଡ଼େଇବା, ତା କ୍ୟାମେରା ଭାଙ୍ଗିଦେବା, ତାକୁ ଅନ୍ୟାୟ କରିବା, ଏ କାମ ନୁହଁ। ସେ କ'ଣ ଆସିବ ସର୍କୁଲାର ପରେ ଦେଖାଯିବ, କିନ୍ତୁ ଯେଝା ସୀମା ଭିତରେ ଯେ ରହିବା ଦରକାର, ସୀମା ବାହାରକୁ କ୍ରସ୍ କରିବା କୌଣସି ଲୋକ ଅନୁଚିତ। ଆପଣଙ୍କ ତରଫରୁ କ'ଣ ମେସେଜ ରହିବ ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମ ରାତିଦିନ 24 ଘଣ୍ଟା ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି? ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି ମୁଁ ତାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ସେମାନେ କଷ୍ଟ କରି ଦିନ ରାତି ସଂଗ୍ରହ କରି ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି ବି, ଲୋକ ସଚେତନ ହେଉଛନ୍ତି। ଆଜି ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଅଞ୍ଚଳରେ ବୁଲିକି ବାଲିପାଟଣା, ବାଲିଅନ୍ତା, ବେଗୁନିଆ ଦେଖୁଛି, ମିଡ଼ିଆ କାମ ଅତି ପ୍ରଶଂସନୀୟ। ମିଡ଼ିଆ ବଢ଼ିଆ କାମ କରୁଛନ୍ତି। ତାଙ୍କରି ପାଇଁ ଆଜି କରୋନା ଚେକ୍ ହେଉଛି। ଦ୍ୱିତୀୟ ପୋଲିସ ବଢ଼ିଆ କାମ କରୁଛନ୍ତି। ଥାର୍ଡ଼ ମେଡ଼ିକାଲ ଷ୍ଟାଫ୍, ଏ ତିନୋଟି ୱିଙ୍ଗସ୍, ଏମାନେ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧା। ମିଡ଼ିଆ ଭାଇ, ପୋଲିସ ଭାଇ ଏବଂ ମେଡ଼ିକାଲ ଷ୍ଟାଫ୍ ଅଲ୍, ଏଇ ତିନି ଜଣଙ୍କ ପାଇଁ ଆଜି ଭୁବନେଶ୍ୱର ଟିକେ କମିଛି। ଆଜି 1000କୁ ଆସିଛି ଖୋର୍ଦ୍ଧା, ନହେଲେ 1200, 1400, 1900, 2000 ଏଇଭଳିଆ ହେଉଥିଲା। ଆଜି ତମମାନଙ୍କ ପାଇଁ ପୋଲିସ ମାନେ ଚାରିଆଡ଼େ ଯେଉଁ କଡ଼ାକଡ଼ି କରିଛନ୍ତି, ସଟ୍ଡାଉନ୍, ଲକଡାଉନ୍, ଆଜି ଲୋକ ସଚେତନ ଅଛନ୍ତି ଏବଂ ମୁଣ୍ଡ ଉପରେ ବାତ୍ୟା ପରଦିନ ବିରାଟ ଆକାରରେ ଆଉଛି, ଭୟଙ୍କର ଆକାରରେ ଆଉଛି। ସମସ୍ତେ ସଜାଗ ହେବା ଉଚିତ। ସମୁଦ୍ରକୂଳ ଅଞ୍ଚଳ ମତ୍ସ୍ୟଜୀବୀଙ୍କୁ ତ ୱାର୍ଣ୍ଣିଂ ଦିଆଯାଇଛି, ଫେରି ଆସିଲେଣି। ଅନ୍ୟମାନେ ଯେଉଁମାନେ ଚାଳ ଘର ପାଖରେ, ସମସ୍ତଙ୍କୁ କୁହାଯାଇଛି ପଳେଇ ଆସ, ତମେ ଆଶ୍ରୟସ୍ଥଳୀକି, ଉଚ୍ଚ ଉପରକୁ ଚାଲି ଆସ। ସରକାର ମଧ୍ୟ ଖାଲି ନେଇ ଆସିଲେ ହେବନି, ପୁରୁଗାଈ ଖାଇବାଠୁ ଆରମ୍ଭ କରି ପଶୁପକ୍ଷୀ ନେଇ ଆସନ୍ତୁ, ଲୋକଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ, ରିଲିଫ୍ ରେଡ଼ି କରି ରଖନ୍ତୁ। ଶୁଖିଲା ରିଲିଫ୍, ଚୁଡ଼ାଠୁ ବିସ୍କୁଟ, ପାଉଁରୁଠୁ ଇତ୍ୟାଦି ଇତ୍ୟାଦି, ଡାଲି, ଚାଉଳ, ମସଲା, ତେଲ ସବୁ ରଖନ୍ତୁ, ଲୋକମାନେ ଖାଇବେ, ବଞ୍ଚିବେ। ତେଣୁ ଆମେ ସମସ୍ତେ ସଜାଗ ହେବା ଉଚିତ।